ସ୍ୱପ୍ନ ରହିଗଲା ଅଧାରେ। ପାଠ ପଢ଼ିବା ବୟସରେ ପରିବାରର ବୋଝ, ବାପାଙ୍କ ଚାଲିଯିବା ପରେ ହାତରେ କୋଡ଼ି କୋଦାଳ ଧରୁଛନ୍ତି ଭାଇ ଭଉଣୀ। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ କ୍ଷୀରମାଳ ଗାଁର ଏହି ପରିବାରର ଦୁଃଖ କହିଲେ ନ ସରେ। କ୍ୟାନ୍ସର ରୋଗ ବାପାଙ୍କ ଜୀବନ ନେଇଗଲା, ଆଉ ତାପରେ ପୁରା ସଂସାର ଉଜୁଡ଼ିଗଲା। ପୁଅ ଝିଅଙ୍କ ପାଠ ପଢ଼ାରେ ଅଧାରେ ଡୋରି ଲାଗିଲା। ଏବେ ନରୋତ୍ତମ ଓ ନନ୍ଦିନୀ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଛନ୍ତି। ଘରେ ସାନ ଭଉଣୀ ଓ ମା, ସାନ ଭଉଣୀ ଗୌରୀର ବି ଡାହାଣ ଆଖିରେ କ୍ୟାନ୍ସର ହୋଇ ନଷ୍ଟ ହେବାରେ ଲାଗିଛି। ଗୋଟିଏ ପଟେ ଘର ଚଳାଇବା ପାଇଁ କଷ୍ଟକର ହେଉଥିବା ବେଳେ ଝିଅ ଗୌରୀର ଆଖି ଚିକିତ୍ସା କରିବା ଅସମ୍ଭବ ହୋଇପଡ଼ିଛି। ପାଠ ପଢ଼ିକରି ଖାନା ପିନା ଖାଉଥିନୁ, ଆମ ଆନ୍ଦ୍ରା ଯାଇଥିଲା, ଲକ୍ଡାଉନ୍ ହେଲାକେ ଆମେ ଘରେ ଆସିଲାକେ ବହୁତ ଅସୁବିଧା ହେଲା। ଆମେ ଘରେ ନରି କାଢ଼ି କରି ଖୁଥିନୁ, ଭୂତି କଟା ଚଲୁଥିନୁ, ଭୂତି କଟା କରିକରି ଏବେ ଭୂତି କଟା ଟିକେ କମ୍ ହେଇଛେ ଜିନି। ମୁଇଁ ଯେତେବେଲେ ନରି ଖାଇଗଲେ ତ ମିଳୁଛେ, ନହେଲେ ଉଠୁ ଉଠୁ ଭୁକେ ଶୋଇଛୁଁ, ଘର ନେଇ ଦୁଆର ନେଇ କିଛୁ ନେଇ। ପିଲା ଛୁଆମାନେ ଅବସ୍ଥା ପଢ଼ୁଥିଲେ କୁଲି ଗାଁତି ଆସରାମତି କେତେ କେନ୍ ଥିରଫୁର୍ ଦେଲେ ତ ଖାଉଛୁଁ, ନହେଲେ ଭୁକେ ଶୋଇଛୁଁ। ଏମିତି ସେମିତି ଦୁଇ ଦିନ ଭୁକେ ଶୋଇଲେ ଦିନେ ଖାଉଛୁଁ, ଭୂତି ଗଲେ ତ ଖାଉଛୁଁ, ସେମିତି କଲେ ତ ଖାଉଛୁଁ, ନହେଲେ ତ ଭୁକେ ଶୋଇଲା ବାଗରେ ସରକାରୀ ତ କେନ୍ ଦିନେ କାଁଟା କରି ଦେବାନି କିଛୁ ନେଇ। ଅନ୍ୟପଟେ ଏହି ଗରିବ ଅସହାୟ ପରିବାର ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଭଙ୍ଗା ଦଦରା କରି ଆଶ୍ରୟ ନେଇଛନ୍ତି ଚାରି ପ୍ରାଣୀ। ସେପଟେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ସରକାରଙ୍କ ଅନ୍ୟାନ୍ୟ ଯୋଜନାରେ ସାମିଲ କରି ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସ୍କୁଲ ନେ ପଢ଼ୁଥିଲେ ଗୋ, ସେ ଭୁଆ ଥିଲା ବେଲେ ନିକରି ସ୍କୁଲ ନେ ଛାଣି ଦେଇଥିଲା, ସେ ଲୋକ ମରିଗଲା କେତ ହେତି ପଢ଼ୁଥିଲେ ହେନେ ଖାହାତ ନା ସେ ବୁଢ଼ୀ ଏନେ ନରି ନୁରା ଖେ। ସେ ତାର କକା ବବାର ବୋଉ ମନ ଥିଲେ କେତେବେଲେ ମଡ଼ଫୁଟ ଦେ, କେତେବେଲେ ଲୋକ ଡାକିଲେ ଭୂତି ଗଲେ ପହଁରେ ଘିନି ଖେବେ ଚୁଲ ଗିଧେ, ଆର୍ ତ ବୁଲୁଛେ ବୁଲୁଛେ। ତାର ମା ଆନ୍ଦ୍ରା ଯାଇଥିଲା, ଆନ୍ଦ୍ରା ନୁ ନେଲାକେ ଇଟା ତାର ମା ଲଗେନେ ଆଛ ଆର ଖୁବ କିଲିବିଲି। ବର୍ତ୍ତମାନ ତାଙ୍କୁ ସେ ଏନ୍ଆର୍ଜିଏସ୍ରେ କାମ ଯୋଗାଇବା ପାଇଁ ସାତ ଦିନ ଯେଉଁଟା ଆମର କ୍ୱାରେଣ୍ଟାଇନ୍ ଅଛି, କ୍ୱାରେଣ୍ଟାଇନ୍ ପରେ ପରେ ଆମେ ଯୋଗାଇ ଦେବୁ କାମ। ଏନ୍ଆର୍ଜିଏସ୍ରେ ପ୍ରାୟ ଆମର ପୁରା ସବୁ ଜିଲ୍ଲାରେ ଭରପୁର ଏବେ କାମ ଚାଲିଛି, କାମ ତାଙ୍କୁ ଯୋଗାଇ ଦେବୁ। ତା ସାଙ୍ଗରେ ଯଦି ତା'ର ଅନ୍ୟାନ୍ୟ ରେସନ କାର୍ଡ଼ ଅଛି କି ନାହିଁ, ଆଉ ଅନ୍ୟାନ୍ୟ ଯେଉଁ ସୁବିଧା ପାଇପାରିବ ତାକୁ ମଧ୍ୟ ଦେଖିବୁ। ଏହି ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଯଥାଶୀଘ୍ର ସହାୟତା ଯୋଗାଇ ଦେଲେ ସେମାନଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ୍ 13।